ରାସନ କାର୍ଡ଼ ସରେଣ୍ଡର ହୋଇଛି, ତଥାପି ମିଳୁଛି ରାସନ। ବର୍ଷ ବର୍ଷ ଧରି ଚାଲିଛି ଏଭଳି ହରିଲୁଟ। 2016 ମସିହାରୁ ଚାଲିଛି ଚଞ୍ଚକତା। ରାଉରକେଲା ଯୋଗାଣ ବିଭାଗରୁ ଆସିଛି ଏଭଳି କିଛି ଅଭିଯୋଗ। 14ଟି କାର୍ଡ଼ର ତଥ୍ୟଭିତ୍ତିକ ଦସ୍ତାବିଜ ଲାଗିଛି ଅର୍ଘସ ହାତରେ। 2016 ମସିହାରେ ହୋଇଥିବା ସର୍ଭେରେ ଚଞ୍ଚକତା କରି ହଜାର ହଜାର ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଇଥିଲା। ବିରୋଧୀଙ୍କ ଜୋରଦାର ଅଭିଯୋଗ ପରେ ଲୋକ ଦେଖାଣିଆ ଭାବେ କାର୍ଯ୍ୟାନୁଷ୍ଠାନ ନାଁରେ ସରେଣ୍ଡର କରାଗଲା କିଛି କାର୍ଡ଼। ଫାଇନ୍ ଦେଇ କାର୍ଡ଼ ଫେରସ୍ତ କଲେ ଅନେକ ଲୋକ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସରେଣ୍ଡର ହୋଇଥିବା କାର୍ଡ଼ ଏବେ ବି ରହିଛି ଆକ୍ଟିଭ। ପ୍ରତ୍ୟେକ ମାସ ଏହି କାର୍ଡ଼ରେ ଉଠୁଛି ହଜାର ହଜାର ଟଙ୍କାର ସରକାରୀ ରାସନ ସାମଗ୍ରୀ। ଲୋକ ଜାଣିଲେ ତାଙ୍କ କାର୍ଡ଼ ସରେଣ୍ଡର ହୋଇଗଲା, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଡିଲର ରିଟେଲର ଏମାନଙ୍କ ପାଖରେ ସେ କାର୍ଡ଼ ରହିଲା, ଏବଂ ସେ ବାଟରେ ଯେଉଁ କୋଟି କୋଟି ଟଙ୍କା ଆସୁଛି, ସେ ଟଙ୍କା ଆପଣ ଭାବନ୍ତୁ ନାହିଁ କେବଳ ଏଠିକାର ଅଧିକାରୀମାନଙ୍କର ପକେଟକୁ ଯାଉଛି। ଏ ଟଙ୍କା ଯେହେତୁ ତଳୁ ଉପର ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଯେଉଁମାନେ ସଚିବ ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ଯେହେତୁ ଯାଉଛି, ତେଣୁ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେଉଁମାନେ ଏଠୁ କଲେକ୍ସନ୍ କରିବେ, କିଛି ପରସେଣ୍ଟେଜ୍ ନିଜେ ରଖିବେ ଏବଂ କିଛି ପରସେଣ୍ଟେଜ୍ ସେଠି ଦେବେ। ଏ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଯୋଗାଣ ବିଭାଗ ଚାଲିଛି, ତେଣୁ ଏହାଙ୍କର ଭୟ କରିବାର କୌଣସି ଆବଶ୍ୟକ ନାହିଁ। 6 ବର୍ଷ ପୂର୍ବେ ସରେଣ୍ଡର ହୋଇଥିବା ଏହି କାର୍ଡ଼ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ରାସନ ଉଠାଉଛନ୍ତି ଡିଲର, କିନ୍ତୁ କେଉଁ ଗ୍ରାଉଣ୍ଡରେ ସରେଣ୍ଡର କାର୍ଡ଼କୁ ଆକ୍ଟିଭ୍ ରଖାଗଲା କିମ୍ବା କାହାକୁ ଦିଆଗଲା ତାହାର କୌଣସି ତଥ୍ୟ ନାହିଁ ରାଉରକେଲା ଯୋଗାଣ ଅଧିକାରୀଙ୍କ ପାଖରେ। ଏପଟେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅନେକ ଯୋଗ୍ୟ ହିତାଧିକାରୀ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ମେରା ହେ ମେରା ପତି କାର୍ଡ଼ ବଚା ଲୋକ ନାଇଁ ହେ ଆର ଏକ ରୋଜ ମେରା ପତି ଆଏ ଥେ ଆଉ ବୋଲକେ ଦିଏ ଥେ ତୋ ନାଇଁ ହୁଆ ନ କ୍ୟା ପତା ନାଇଁ ହଁ ତା ଅଭି ବୋଲେ ହେ 15 ତାରିଖ ଆଇଏଗା ହୋ ଜାଏଗା ଆଉ ତୋ ବହୁତ ଦିନ ସେ ନାଇଁ ମିଲ ରହା ମେରେ କୋ ଅକେଲେ ବସ ମିଲ ରହା ବସ ହୋ ଗେ। ସେ କାର୍ଡ଼ ଫେରସ୍ତ ହେଲା ପରେ ସେ ଜିନିଷ ସରକାରଙ୍କ ପାଖକୁ ଫେରିଲା କି? ଜଣେ ଜିନିଷ ସରକାରଙ୍କୁ ଫେରିଲାନି, ତା ମାନେ ପରୋକ୍ଷରେ ଲୋକଙ୍କୁ ସେମାନେ ଧମକଚମକ ଦେଇ କାର୍ଡ଼ ନେଇକି ନିଜେ ପର୍ଯ୍ୟନ୍ତ ବ୍ୟବସାୟୀ କରୁଛନ୍ତି, ଯାହାକି ବାହାନା ନେଉଛନ୍ତି ସେମାନେ ଯେ ଆମ ପାଖରେ ତା'ର କୌଣସି ତାଲିକା ନାହିଁ ବୋଲି। ତେଣୁ ଯୋଗାଣ ବିଭାଗ ଅଧିକାରୀଙ୍କୁ ଯଦି ପ୍ରକୃତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ତାହେଲେ ତାଙ୍କ ପଛରେ ଭିଜିଲାନ୍ସ ମାନେ ବି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଏବଂ ଭିଜିଲାନ୍ସ ବି ଏଠି କାଠଗଡ଼ାକୁ ଆସୁଛି। ଯଦି ଭିଜିଲାନ୍ସ ଏତେ ଦିନ ଧରି ଲଗାତାର ଏ ପ୍ରକାର ଅଭିଯୋଗ ହେଇ ଆସିଲା ପରେ 2016 ମସିହା ଅଛି, 2022 ମସିହା ହେଲାଣି, 5.5 ବର୍ଷରୁ ଅଧିକ ହେଲାଣି, ଭିଜିଲାନ୍ସ ବିଭାଗ ବି କାହିଁ ନିରବ ରହିଛି? ତେଣୁ ଏଠି ମୋଟାମୋଟି ପରେ ଭିଜିଲାନ୍ସ ଏବଂ ଦୁର୍ନୀତି ବିଭାଗ କ'ଣ ଯୋଗାଣ ବିଭାଗର କିଛି କର୍ମଚାରୀଙ୍କ ଯେଉଁ ହାତ ସାଲିସ ହେଇଛି, ହ୍ୟାଣ୍ଡସେକ୍ କରିଛନ୍ତି ସେମାନେ, ଯାହାଫଳରେ କି ସାଧାରଣ ଲୋକ ହଇରାଣ ହେଉଛନ୍ତି ଏବଂ ସେମାନେ ମାନେ ବଡ଼ ଲୋକରୁ ବଡ଼ ଲୋକ ହେଇଚାଲିଛନ୍ତି। ତେଣୁ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକ ରହିଛି, ତୁରନ୍ତ ହେବାର ଆବଶ୍ୟକ ରହିଛି। ସେମାନେ ଗୁଡ଼ାଏ ଜିନିଷ ଆଇଦର ଦୁଇ ଆମର ଯେଉଁ 9 ଗୋଟି ମାନଦଣ୍ଡ ଅଛି, ସେ 9 ଗୋଟି ମାନଦଣ୍ଡ ଭିତରେ ଯଦି ସେମାନଙ୍କର ଭୁଲ ତଥ୍ୟ ଦେଇକରି ରାସନ କାର୍ଡ଼ ହାତେଇ ଥାଇବେ, ତାହେଲେ ସେମାନେ ଯେତେବେଳେ ଆମର କୋର୍ସିଭ୍ ଆକ୍ସନ୍ ନିଆଗଲା, FIR ଦିଆଗଲା ଯେ ଭୁଲ ତଥ୍ୟ ଦେଇକି ନେଇଛନ୍ତି ବୋଲି, ସେତେବେଳେ ଗୁଡ଼ାଏ ଲୋକ ଫେରେଇ ଦେଲେ ରାସନ କାର୍ଡ଼, ଆଉ ଯାହା ବି ରାସନ ନେଇଥିଲେ ତା'ର ଟଙ୍କା ବି ବାନ୍ଧିଥିଲେ, ଆଉ ସରକାର ଗୋଟେ ଅର୍ଡ଼ର କରିକି ସେମାନଙ୍କୁ ଟଙ୍କା ବି ଫେରାଇବା ପାଇଁ କହିଥିଲେ, ଆମେ ସେ ଅନୁସାରେ ଟଙ୍କା ବି ଫେରାଇ ଦେଇଥିଲୁ। ତେବେ ପ୍ରଶ୍ନ ଉଠୁଛି, ସରେଣ୍ଡର ହୋଇଥିବା କାର୍ଡ଼ରେ କିଭଳି ଉଠୁଛି ରାସନ ସାମଗ୍ରୀ? କାହା ସାହସରେ କେନ୍ଦ୍ରୀୟ ଯୋଜନାକୁ ଲୁଟୁଛନ୍ତି ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ? ଲୁଟ୍ରେ ସାମିଲ ନାହାନ୍ତି କି ଯୋଗାଣ ବିଭାଗ ମନ୍ତ୍ରୀ? କେବଳ ରାଉରକେଲାରେ ନା ସାରା ରାଜ୍ୟରେ ଏମିତି ଚାଲିଛି ରାସନ ସାମଗ୍ରୀର ଖୋଲାଖୋଲି ବାଟମାରଣା। କ'ଣ ପାଇଁ ନିରବ ଭିଜିଲାନ୍ସ ବିଭାଗ? କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।